ବ୍ୟକ୍ତିଗତ ଜମିରୁ ମାଟି ଚୋରି କରି ମାଫିଆ କୁଳମଣି ରାଉତଙ୍କ ପୁଅ ପ୍ରଭାତ ରାଉତ ରଫ୍ କୁନ ଓ କାର୍ତ୍ତିକ ସାହୁଙ୍କ ପୁଅ ତରଣୀ ସାହୁ ଓରଫ୍ ବାବୁଲି ବିକ୍ରି କରିଥିବା ଘଟଣାରେ ପୋଲିସ ମାମଲା ରୁଜୁ କରି ତହସିଲଦାରଙ୍କୁ କେସ୍ କଲେ ହସ୍ତାନ୍ତର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ କୋଠଡିହ ଗ୍ରାମର ଆନନ୍ଦ ଚନ୍ଦ୍ର ନାୟକ, ନୀଳମଣି ନାୟକ, ସୂର୍ଯ୍ୟମଣି ନାୟକ ଓ ଚନ୍ଦ୍ରମଣି ନାୟକଙ୍କ ବ୍ୟକ୍ତିଗତ ଜମି ଯାହାକି 617, 618, 619 ପ୍ଲଟ୍ରୁ ଏକ ଏକରରୁ ଉର୍ଦ୍ଧ୍ୱ ଜମିରୁ ମାଫିଆମାନେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରିଥିବା ନେଇ ଧର୍ମଶାଳା ଥାନାରେ ଜମି ମାଲିକମାନେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସତ୍ୟତା ଜାଣିପାରି ମାଫିଆଙ୍କ ବିରୋଧରେ କେସ୍ ରୁଜୁ କରି ଧର୍ମଶାଳା ତହସିଲଦାରଙ୍କୁ କେସ୍ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଧର୍ମଶାଳା ତହସିଲଦାର ଖୁବ୍ ଶୀଘ୍ର ଏହାରି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରତି ଦେଇଛନ୍ତି। ଯାଜପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।